ଇଟିଲାଗଡ଼ ସରକାରୀ ବାଳକ ହାଇସ୍କୁଲରେ ବଲାଙ୍ଗୀର ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ କୁନି କୁନି ବୈଜ୍ଞାନିକମାନେ ଦେଖାଇଛନ୍ତି ପ୍ରତିଭା। ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା ଓ ପ୍ରଧାନ ଶିକ୍ଷକ ପ୍ରବୀର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ମେଳାରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପର୍କିତ ଜିଲ୍ଲାର 14 ଗୋଟି ବ୍ଲକରୁ ମୋଟ 70ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଛି। ଭାବି ବି ନେଇଥି କି ଡିଷ୍ଟ୍ରିକ୍ଟ ଲେଭେଲ ଆଜି ଟିଲାଗଡ଼ ବଏଜ୍ ହାଇସ୍କୁଲ ହେବା। ମୁଇଁ ଭାବି ନେଇଥି କି ଡିଷ୍ଟ୍ରିକ୍ଟ ଲେଭେଲରେ କେନ୍ତା ପ୍ରୋଜେକ୍ଟ ହେସି, ବାକିଟା ଦେଖିକିନା ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଭଲ ପ୍ରୋଜେକ୍ଟ ଆସୁଛି। We know that we are now in 22nd century and the major problem here is the increase in carbon emission, and we know that we are not able to reduce this carbon dioxide easily, so I am utilizing this carbon dioxide like I am producing electricity and hydrogen by the electrolysis of this carbon dioxide, like when we come to this cathode and anode। I am not doing the experiment also। Vendor mo project ro naam hochi vendor friendly umbrella। এই প্রজেক্ট মু ব্যবসায়ী মানক পাই সিকিউরিটি গার্ড এবং ট্রাফিক পুলিশ মানক পাই তৈরি করেছি। এথিরে গোটিয়ে ফ্যান লাগিছি, চার্জিং পয়েন্ট আছে যেউথিরে মোবাইল ফোন ব্লুটুথ স্পিকার ইত্যাদি সেমানে চার্জ করে পারবে। আর রাতি পাই এলইডি বল্ব লাগিছি, এ সব সোলার প্যানেল রু কানেক্ট হইছি। সোলার প্যানেল র কাম হেউছি যে সৌর শক্তি কু বিদ্যুৎ শক্তি রে পরিণত করিবা। ରାଜ୍ୟ ଜଳସମ୍ପଦ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କେଶବ ମେହେର, ଟିଟିଲାଗଡ଼ ବ୍ଲକ ଶିକ୍ଷାଧିକାରୀ ଆତ୍ରତାଣ ରଥ, ବଙ୍ଗମୁଣ୍ଡାର ବୈକୁଣ୍ଠନାଥ ସବର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ରାଜେଶ ମିଶ୍ର ପ୍ରମୁଖ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ଶିକ୍ଷାଧିକାରୀ ଗୁଡ଼ଭେଲାର ରୁଷିଆ ମେହେର, ବେଲପଡ଼ାର ଅଭିନବ ମିଶ୍ର, ଦେବଗାଁର ମମତା ମାହାଡିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିକେପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ଦାସ ସଭା ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ କବିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବିଶିଷ୍ଟ କଣ୍ଠଶିଳ୍ପୀ ଗଗନ ବାଗ, ବିଶିଷ୍ଟ ବଂଶୀବାଦକ ରଞ୍ଜନ ପଟ୍ଟନାୟକ ଏବଂ ଗ୍ରୁପ୍ କବି ରାଧାକୃଷ୍ଣ ପଟ୍ଟନାୟକଙ୍କ ଜଣାଣ ପରିବେଷଣ କରିଥିଲେ। ଆମର ଜିଲ୍ଲାସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଟିଟିଲାଗଡ଼ ହାଇସ୍କୁଲରେ, ସରକାରୀ ହାଇସ୍କୁଲରେ ମହାସମାରୋହରେ ଆରମ୍ଭ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ କୁସୁମ ସାହୁ ମୁଖ୍ୟ ଅତିଥି ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ବାହାରଠାରୁ ପିଲା ରେଜିଷ୍ଟ୍ରେସନ କରିକି ଆସିଛନ୍ତି। କୁନି କୁନି ପିଲାମାନେ କେଉଁଭଳି ଭାବରେ ଭଲ ଏଇ ପରିବେଶରେ ନୂଆ ନୂଆ ଟେକ୍ନୋଲୋଜିରେ ଭଲ ପ୍ରଣାଳୀରେ ସେମାନେ ନୂଆ ନୂଆ ଜିନିଷ ତିଆରି କରିବେ, ଆଉ ସମାଜ ଲାଗି ସୁସ୍ଥ ସମାଜ ଗଠନ ଲାଗି ସେମାନେ ଆଗାମୀ ଦିନରେ ଭବିଷ୍ୟତରେ ଓଡ଼ିଶା ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ 5G ସ୍କୁଲକୁ ଗୁରୁତ୍ୱ ଦିଆଯାଉଛି ପ୍ରତ୍ୟେକ ହାଇସ୍କୁଲକୁ। ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ବଢ଼ାଇଲେ ସମାଜର ହିତ ସାଧନ ହୋଇପାରିବ। ଟିଟିଲାଗଡ଼ରୁ ସନତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।